ହଁ ସେଇଟା ମୁଢ଼ି ଆଜି ଖାଇଦେବା ଆଜି ରାତିରେ ଆମର ମୁଢ଼ି ମିକ୍ସଚର ଚୁଡ଼ା ମିକ୍ସଚର କରି ଆଜି ଖାଇବୁ। ଆପଣମାନେ କେବେ ଖାଇନଥିବେ ଆପଣମାନେ ତ କେବେ ଖାଇନଥିବେ ଚୁଡ଼ା ମିକ୍ସଚର ମୁଢ଼ି ମିକ୍ସଚର ଆମେ ଆଜି କେମିତି ଖାଉଛୁ ଆପଣଙ୍କୁ ଦେଖିବୁ। अच्छा ठीक है ठीक है ଆଖି ଫୁଟି ଦବ ମୋ ଫୋନ୍ ଦେଲୁ ଆଜ୍ଞା ଫୋନ୍ ଦିଅ ଆଖି ଖରାପ ହେଇଯିବ ବାବା ତୁ ସେମ୍ ଦେଖୁଛୁ ଫୋନ୍ ଉଠଉନି ପୋଡ଼ିଆ ତ ବେକାର ପଦ୍ମ ଫୁଲ ଗୋଲାପ ଫୁଲ ହାର୍ଦି ବାଟେ ବେକର ଥିଲା କୁକୁର ପାଦ ହାଇଟି ବେକର କୁକୁର ପାଦ ଶୁକୁଟା ତୋର ଯେତିକି ଏତିକି ତାର ପତଳା ଗୋଡା ମନ୍ତଉଛି ପକେଇ ପାରିବି ଖୋଲା ଦେଖିଦେବ ସବୁ ଗାଁ ମାମୁଁ ତମ ଘର ଲୋକ କଥା କୁହା ଭଲ ଅପାଟା କଣ ବାହାରିଲ ବୁଢାକୁ ଖାଇବା ଆଉ ସାଇଜ ସେ ଖାଇବା ସେ ବୁଢାକୁ ଖାଇବା ମୋ ମୋବାଇଲ ଭିଡ଼ିଓ କରିବାକୁ ଟାଇମ୍ ହେଲାଣି 5ଟା ହେଲାଣି 5ଟା ଭୋକ ହେଇଛି ଯେ ଆଜି ଆମର ଖାଇବା ଚାଲିଛି ଚୁଡ଼ା ବର୍ତ୍ତମାନ ଭାଇ ଆମର କାଟୁଛନ୍ତି ପିଆଜ ଦେଖନ୍ତୁ ପିଆଜ କେମିତି କାଟୁଛନ୍ତି ଦେଖନ୍ତୁ ପିଆଜ କାଟୁଛନ୍ତି ଚୁଡ଼ା ମିଶର ଅଧା ଗୋଳା ହେଇଗଲାଣି ଗୋଳା ହେଇଗଲାଣି ଚୁଡ଼ା ଆଉ ଡବାରେ ଅଛି ଆଉ ଆମର ପିଆଜ ପାଇଲାଣି ଯେ ପିଆଜ ଡବାରେ ଅଛି ଦରକାର ପଡ଼ିଲେ ତମେ ବି ନେଇ ଘରେ ଖାଇପାରିବ ପିଆଜ କଟା ହେଇସାରିଛି ବର୍ତ୍ତମାନ 2ଟା ପିଆଜ କଟା ହେଇସାରିଲାଣି କିନ୍ତୁ ପିଆଜ ପାଉନି ଆଉ ପିଆଜ ଆମକୁ ଦରକାର କେମିତି ଖାଇବା ଆମର ବିଶ୍ୱାସ ଖାଇକି ଦେଖାଉଛନ୍ତି ଦେଖନ୍ତୁ ଆପଣମାନେ ତ କେବେ ଖାଇନଥିବେ ଦେଖନ୍ତୁ ଆମେ ଖାଇବୁ ଆପଣମାନେ ତ କେବେ ଖାଇ ଗୁଡ଼ା ଘଷି ଯାଉଛି ଗୁଡ଼ା ଘରେ ହାତ ଘଷି ଆଉ ମାଇମା ଦେଖନ୍ତୁ ମାଇମା କେମିତି ଖାଉଛନ୍ତି ରୁହ ମୋ ପାଇଁ ଟିକେ ଦିଅ
ଭିଡ଼ିଓ କରିଲେ ବଢ଼ିଆ ହବ। ଦେଖନ୍ତୁ ମୁଁ ପିଆଜ କାଟିକି ଭାଇଙ୍କୁ ଦେଖିବାକୁ ଚାଲିଛି ମୁଢ଼ି ମିଚର ଖିଆ ମୁଢ଼ି ମିଚର କହୁଛି ସରି ଚୁଡ଼ା ମିଚର ଗୋଳା ଚାଲୁଛି ପିଆଜ କଟା ହେଇଛି ପିଆଜ କଟା ହେଇଯାଇଛି ପିଆଜ ପାଇଲାନି କ'ଣ କରାଯିବ ଭାଇ କାଟୁଛନ୍ତି ପିଆଜ ଦେଖ ଭାଇ ଟିକେ ହାଇ କରିଦିଅ ପିଆଜ କେମିତି କଟା ହଉଛି ଦେଖିଦେବୁ ଭାଇ ନ କାଟିଦେଲେ ଭାଇ ଆପଣମାନେ ତ କେବେ କାଟି ନଥିବେ। ଭାଇ को ଶିଖନ୍ତୁ मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ। ଇଏ ତ ଆମର ବିଶିଷ୍ଟ ପତି ଆମର ଇଏ ମୋହନ ଚରଣ ମାଝୀର ପୁଅ ଖାଇ ଚାଲିଛନ୍ତି ମରିଗଲା ହାଏ ହ୍ୟାଲୋ ମୋହନ ଚରଣ ମାଝୀଙ୍କ ପୁଅ ଖାଲି ଖାଇ ଚାଲୁଛନ୍ତି ଆମର ପିଆଜ କଟା ଚାଲିଛି ସେ ଭାଇ କଷ୍ଟରେ ପିଆଜ କାଟୁଛନ୍ତି କିନ୍ତୁ ଇଏ ମାଙ୍କଡଙ୍କୁ ଖାଇ ଚାଲିଛି କ'ଣ ହବ ହାତରେ ବାଜିଗଲା ଦେଖିଆ ଶୁଣ ଭାଇ ମାନେ ଆପଣ ଟମାଟୋ ସସ୍ ଲଗେଇଲେ ଭିଡ଼ିଓ କରିଦେବା। ଆପଣ ଏଇଭଳିଆ ଭୁଲ କରିବେ କାଟିଲା ବେଳକୁ ହାତକୁ ଦେଖିକି ଭଲରେ କାଟିବେ ନହେଲେ ହାତ ବି ବାଇଚାନ୍ସ କଟି ଯାଇପାରେ ଆପଣଙ୍କର ଭାଇ ଦେଖନ୍ତୁ ସିଞ୍ଚରରେ ପୁରା କାଟୁଛନ୍ତି ପିଆଜ ହଁ ତୁ ମାଙ୍କଡ ମୁହାଁ କିଛି କଣ ମୋହନ ଚରଣ ପୁଅ ଦେଖନ୍ତୁ ଭାଇଙ୍କର କଟା ସରିଗଲା ପିଆଜ ଏବେ ଚାଲ ରେଡି ନାଇଁ ଖାଇବା ଏବେ ପଡନି ଗୋଳ ଫେଣ୍ଟିଂ ହବ ଗୋଳ ହବ ଅଧା କିନ୍ତୁ ପିଆଜ ଅଧା କଟିନି ଭାଇ ଦେଖନ୍ତୁ ପିଆଜ କଟିନି ଦେଖନ୍ତୁ କାଟିଛନ୍ତି ଏବେ ଚୁନଚୁନା ହବ ପିଆଜ ଏଇ ଶୁଖିଲା ଲଙ୍କା ପକାନି କାନ ଜଳିଯିବ ପକା 15 ଦିନ ଘରୁ ପଲା କରିଦେଲେ ଖାଇବୁ କ'ଣ ସବୁ ଯାକ ପକେଇଦବ ନା ଆରେ ଚୁଡ଼ା ସବୁ ପକେଇଦେଲେ ସେ ତ ମିକ୍ସଚର ତ ସବୁ ଖାଇଦେଲେ ବାଛି ବାଛି ଆଉ କ'ଣଟା ଖାଇବ ଯେ ହେଲେ ବିଷ ଦବ ପାଟି ଦବ ଏବେ ଆକୁ ଟ୍ରଙ୍କରେ ପୁରେଇ ଦିଅ ଆଉ 8 ଦିନ ସବୁ ବାହାର କରିଦେବି ଟଙ୍କାରେ କାହିଁ ପକଉଛୁ ବା ପିଆଜ ଗୁଣ୍ଡ ହେଇନି ବିଷ କାଲି ପାଟି ଦବ ଶୁଣ କାଲି ସବୁ ଯାକ ଖାଇବାକୁ ଦଉ ସମସ୍ତଙ୍କୁ ଦବ କାଲି ମିକ୍ସଚର ଗୋଟେ ନେଇ ଖାଇବା 100 ଟଙ୍କା ତୁ ମିକ୍ସଚର କାଲି ଧରି ହେଲା କାଲି ତ କଲେଜ ଯିବାର ନେ ମୁଁ ଯିବି ଇଏ ନେଇ ଆସିବି ବରା କଲେଜ କେବେ ଯିବୁ କାଲି ତ କଲେଜ କାମ ନାହିଁ କିଛି କାମ ନାହିଁ କଲେଜରେ କାଲି ଏମିତି କାମ କାଲି ମିକ୍ସଚର ଧରିକି ଆସିବୁ ପ୍ୟାକେଟ ମିକ୍ସଚର ନୁହଁ ସକାଳେ ଖାଇବା ଟିଫିନ କରିବା କି ଟିଫିନ ଆମର ଧନିଆ ଦୋକାନରେ ଖାଇବା ଖାଲି ଆମର ବରା ଖାଲି ବରା ହଉ ଖାଲି ବରା କାଇଁ ଇଟିଲି ଖାଇ ବରା ଗୁଲୁଗୁଲା ସିଙ୍ଗଡ଼ା କାଇଁ ଖାଇବା ଦରକାର କିଛି କହୁନୁ ଭାଇ ଗୋଳଉଛନ୍ତି ଦେଖନ୍ତୁ ଗୋଳ ବିଜୟ ବି ତରବର ସେଟିଂ ଚାଲିଛି ଆପଣ ମାନେ ତ रस्सी जल गई पर बल नहीं गया। କେବେ ଖାଇ ନଥିବେ ଖାଇ ଶିଖନ୍ତୁ ଆମର ଶିଖନ୍ତୁ ଖାଇଏ କ'ଣ ଦେଖିନଥିବେ ପିଆଜ କାଟିଲେ କର ମାନେ ଖିଆ ଚାଲିଛି ଆମର ବିଶ୍ୱାଳ ଶୁଭମ ବିଶ୍ୱାଳ ଭାଇ ପିଆଜ କାଟିଲେ ରସଟା ପଡିଗଲା ଆଖିରେ ମୁଁ କାନ୍ଦିଲିଣି ଆଉ ଖାଇବି କଣ? କାନ୍ଦ ନା ତମେ କାନ୍ଦ ନା ଏ ଆମର ଖାଲି ଫୋନ 24 ଘଣ୍ଟା ଦେଖୁଛନ୍ତି ଖାଲି କୁଣ୍ଡେଇ ହଉଛନ୍ତି ବାହାରେ କଥା କହୁଛୁ ବେଗ ଯଦି କରେন ଠିଆ ଠିଆ କେହି ଭାଇ ଭାଇ ଦିଏ ଇଏ ମାଉସ ପୁଅ ଇଏ ମାଉସ ପୁଅ ବନ୍ଦ କରିଟି ଭିଡିଓଟା 2 ଜଣ ଯାକ ମାଉସ ପୁଅ ଖାଲି ଇନଷ୍ଟା ଝିଅ ଖୋଜୁଛନ୍ତି ଭାଇ କ'ଣ ଆମର କହିବେ ହଁ କଣ କୁହନ୍ତୁ ଖାଲି ଝିଅ ଗ୍ରୁପ ଖୋଜୁଛନ୍ତି ଇନଷ୍ଟାରେ ହଁ ଭାଇ ମାନେ ଭାଇ ଆଜି ଯଦି ଭିଡିଓ ଭଲ ଆସିବ ଲାଇକ୍ ସବସ୍କ୍ରାଇବ ସେୟାର କିଛି ବି କରିବେନି କିଛି ଆମ ଦରକାର କାନ୍ଦନି କାନ୍ଦିଲା ରହିଲୁ ଜୟ ଜଗନ୍ନାଥ।